राज्यरे कोरोना संक्रमण रे ब्रेक लगाइबा पई चालीछि सप्ताहांत शटडाउन। आज शटडाउन रा द्वितीय दिन गतकाली भली आज मध्य शटडाउन कटकणा रहिछि। आसंता काली सकाळ 5टा पर्यंत ई कटकणा बलबत्तर रहिबा। बढी चालीथिबा संक्रमण को शिथिल करबाकु सरांचरे ब्लॉकिंग आउ चेकिंग को जोरदार करा दैछि। सरांचर प्रवेश पथ गुडी करे जगी रहिछन्ति पुलिस। सप्ताहांत शटडाउन भितरे अमनिया को जगीबाकु कटक रे 25 टी एवं भुवनेश्वर रे 23 टी जगारे नाका लगाइछि पुलिस। पीसीआर वैन रे माइक जडियारे लोकंकु पुलिस सचेतन भी करूछि। शटडाउन समय रे जरूरी कालीन एवं अत्यावश्यक सेवा सह जड़ित व्यक्तिंकु बाद दिया जाइछि। गतकाली प्रथम दिन रे अधिकांश लोक नियम मानि घर गोड़ काढ़ी नाहांति। एभली स्थिति रे किछु ग्रामीण अंचल रे शटडाउन जारी नथिले भी लोके किंतु स्वतप्रभुत भावे दोकान बजार बंद करितबा देखिबा मिलिथिला। चिन्मय साहू आम भुवनेश्वर प्रतिनिधि सदासख ताजा चित्र देखा तांको पाखकु जिबा। चिन्मय, पूर्व बुलेटिन ने आमे आलोचना करथले आपण मास्टर कैंटीन चित्र आमको देखाउथले, वर्तमान आपण केउठारे अछंती एवं सेठारे वर्तमान ताजा चित्र कोन आसुछि? निहाति भावरे निवेदिता, जदि कहिबा आज होची शटडाउन रो द्वितीय दिन। मुबे अछि झाटपडा, झाटपडा छक रे जहां आपण सीधा सळक दृश्य देखि पारुथिबे। राजधानी कोडा कोडी भावरे चालछि शटडाउन रो शटडाउन व्यवस्था एवं केवल अत्यावश्यक सेवा व्यतीत अन्य समस्त चलाचल उपरे रोक लगा जायछि। जदि आजर संक्रमितक संख्या कहिबा खोर्धा जिल्लारु पाखापाखि 875 जण चिन्हट होइछन्ति। बोधहुए जदि ए सप्ताहर डाटा देखिबा बोधहुए लॉकडाउन पई संक्रमितक संख्या ମଧ୍ୟ କମିବା ମାନେ ଆଜିର ଯଦି ଦେଖୁଛେ କମିଛି ଏବଂ ସଟଡାଉନ ନିୟମ ଭାଙ୍ଗି ବାହାରେ ବୁଲୁଥିବା ଅମାନ୍ୟଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଅନ୍ୟପଟେ ଟେଷ୍ଟିଂ, ଟ୍ରାକିଂ, ଚେକିଂ ଉପରେ ବିଏମ୍ସି ତରଫରୁ ଏବଂ କମିଶନରେଟ୍ ପୋଲିସ ତରଫରୁ ଗୁରୁତ୍ୱ ତା ଉପରେ ଦିଆଯାଇଛି ଏବଂ ରେଳ ଷ୍ଟେସନ, ଏୟାରପୋର୍ଟ ଉପରେ ମଧ୍ୟ ସ୍ୱତନ୍ତ୍ର ନିୟମ ଜାରି କରାଯାଇଛି। ଯେଉଁମାନଙ୍କର ଅତ୍ୟାବଶ୍ୟକ କାମ ରହୁଛି ସେମାନଙ୍କୁ କେବଳ ଛଡ଼ାଯାଉଛି ଏବଂ ଅନ୍ୟମାନେ ଯେଉଁମାନେ ବାହାରକୁ ବାହାରୁଛନ୍ତି ସେମାନଙ୍କୁ ପାସ୍ ଦେଖାଯାଉଛି ଏବଂ ସେମାନଙ୍କ ଆଇଡେଣ୍ଟିଟି କାର୍ଡ଼ ଦେଖି ତାଙ୍କୁ ଛଡ଼ାଯାଉଛି। ଆପଣ ଏବେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଏବଂ ଅନ୍ୟପଟେ ସଟଡାଉନ ସମୟରେ ଯେଉଁମାନଙ୍କର ଅତ୍ୟାବଶ୍ୟକ ଜିନିଷ ରହିଛି ଯେମିତିକି ଚିଲିକା ଫ୍ରେଶ୍ ଏବଂ ଓପଲ୍ ଫେଡ଼୍କୁ ନେଇକି ହେଲ୍ପଲାଇନ୍ ନମ୍ବର ମଧ୍ୟ ରହିଛି। ଯେଉଁମାନେ ଖାଇବା ମଗାଇବାକୁ ଚାହୁଁଛନ୍ତି, ଯେଉଁମାନେ ଅନଲାଇନ୍ ଖାଦ୍ୟ ମଗାଉଛନ୍ତି, ଡେଲିଭରି ବୟ ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଛାଡ଼ି ଦିଆଯାଉଛି ଏବଂ ସଂକ୍ରମଣକୁ ରୋକିବାକୁ କହିବାକୁ ଗଲେ ପୁରାପୁରି ଭାବରେ ପୁରା ରାଜଧାନୀକୁ ସଟଡାଉନ କରାଯାଇଛି ଏବଂ ଲୋକମାନଙ୍କ ଭିତରେ ମଧ୍ୟ ସଚେତନତା ଦେଖିବାକୁ ମିଳୁଛି ଏବଂ ସମସ୍ତେ ମାନୁଛନ୍ତି। ନିବେଦିତା, ତେବେ ଚିନ୍ମୟୀ, ଆପଣ ଯେମିତି କହୁଥିଲେ ଯେ ଆଜି ପୁରା ଗତକାଲି ଆମେ ଦେଖିଥିଲେ ପୁରା ସହର ଶୋଇଯାଇଥିଲା, ଯେମିତି ଲାଗୁଥିଲା ଦିନ ସମୟରେ ପୁରା ସହର ଶୋଇଯାଇଥିଲା ଏବଂ ଗତକାଲି ଯେହେତୁ ରହିଥିଲା ଶନିବାର କିନ୍ତୁ ଆଜି ରବିବାର ରହିଛି ଏବଂ ଯେଉଁ ଅଫିସ୍ମାନେ ଯାଉଛନ୍ତି, ଯେଉଁ ବ୍ୟକ୍ତିମାନେ ଅଫିସ୍ ଯାଉଛନ୍ତି କିମ୍ବା ଅତ୍ୟାବଶ୍ୟକ କାମରେ ଯାଉଛନ୍ତି ସେମାନଙ୍କ ପାଖେ ଆଇଡେଣ୍ଟି ପ୍ରୁଫ୍ ଥିଲା ଏବଂ ବେଶ ଯେଉଁମାନେ ରାସ୍ତାରେ ଯାଉଥିଲେ ଟିକେ ଜନଗହଳି ଲାଗୁଥିଲା କିନ୍ତୁ ଆଜି ରବିବାର ରହିଛି, ଆଜି ସରକାରୀ ଅଫିସ୍ଗୁଡ଼ିକ ମଧ୍ୟ ବନ୍ଦ ରହିଥିବ। ଗତକାଲିର ଚିତ୍ର ଆଜିର ଚିତ୍ର ମଧ୍ୟରେ କିଛି ତଫାତ୍ ଦେଖୁଛନ୍ତି କି? ନିହାତି ଭାବରେ ନିବିତା, ଯଦି କହିବା ଆଜି ମଧ୍ୟ ସେଇଭଳି ବନ୍ଦ ହୋଇକି ପଡ଼ିଛି। ଯେଉଁମାନଙ୍କର ଅତ୍ୟାବଶ୍ୟକ ରହିଛି ସେମାନେ କେବଳ ବାହାରକୁ ବାହାରୁଛନ୍ତି। ଯେଉଁମାନଙ୍କର ଯେଉଁମାନେ କି ହସ୍ପିଟାଲ ଯାଉଛନ୍ତି ବା ଖାଦ୍ୟ କିଛି ଜିନିଷ ନେବାର ଅଛି ସେମାନେ କେବଳ ବାହାରକୁ ବାହାରୁଛନ୍ତି। ରାଜଧାନୀବାସୀଙ୍କ ଭିତରେ ସଚେତନତା ଦେଖିବାକୁ ମିଳୁଛି ଏବଂ ଯଦି କହିବା କମିଶନରେଟ୍ ପୋଲିସ ତରଫରୁ ମଧ୍ୟ କଡ଼ାକଡ଼ି ଭାବରେ ଚେକିଂ ମଧ୍ୟ ଚାଲିଛି। ଯେଉଁମାନେ ଅମାନିଆ ଅଛନ୍ତି ସେମାନଙ୍କଠୁ ମଧ୍ୟ ଫାଇନ୍ ଆଦାୟ କରାଯାଉଛି। କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ ଦେଖାଉଥିଲି ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ, ସେଠାରେ ମଧ୍ୟ କିଛି ଯେଉଁମାନେ କି ଅହମ୍ମଦାବାଦରୁ ପ୍ରବାସୀମାନେ ଆସିଥିଲେ ସେମାନେ ଗୋଟେ ଗାଡ଼ିରେ 8 ଜଣ ଯାଉଥିବା ସମୟରେ ସେହି ସମୟରେ ସେମାନଙ୍କଠୁ ଫାଇନ୍ କଟାଯାଇଥିଲା। ସେମାନଙ୍କୁ ଯେହେତୁ ସେମାନେ କୋଭିଡ଼ ଗାଇଡ଼ଲାଇନ୍ ନ ମାନି ଗୋଟେ ଗାଡ଼ିରେ 8 ଜଣ ଥିଲେ ସେମାନଙ୍କଠୁ ଫାଇନ୍ କଟାଯାଇଥିଲା। ନିବେଦିତା, ଧନ୍ୟବାଦ। ଚିନ୍ମୟ ସାହୁ ଭୁବନେଶ୍ୱର ପ୍ରତିନିଧି ସଦାସଖ ଝାଡ଼ପୁରା ଛକର ଚିତ୍ର ଆମକୁ ଦେଖାଉଥିଲେ ଏବଂ ଯାହା ସେ କହୁଥିଲେ ଯେ କିଛି ସମୟ ପୂର୍ବରୁ ସେ ମାଷ୍ଟର କ୍ୟାଣ୍ଟିନ୍ରେ ଥିଲେ ଏବଂ ସେଠାରେ ଆମକୁ ଚିତ୍ର ମଧ୍ୟ ଦେଖାଉଥିଲେ। ଆଉ କିଛି ପ୍ରବାସୀ ରହିଛନ୍ତି ଯେଉଁମାନେ ଅହମ୍ମଦାବାଦରୁ ଫେରିଛନ୍ତି, ଆଉ ସବୁଠୁ ବଡ଼ କଥା ହେଉଛି ସେମାନେ କୋଭିଡ଼ ନିୟମ ଉଲ୍ଲଂଘନ କରିଥିଲେ। ଗୋଟେ ବୋଲେରୋରେ ପାଖାପାଖି 8 ଜଣ ବସିଥିଲେ, ଯେଉଁଥିପାଇଁ ପୋଲିସ ତାଙ୍କଠାରୁ 500 ଟଙ୍କାର ଫାଇନ୍ କାଟିଛି ଏବଂ ପୋଲିସ ଯେଉଁ ଅମାନିଆ ରହିଛନ୍ତି ତାଙ୍କ ପ୍ରତି କଡ଼ା ଆଭିମୁଖ୍ୟ ଗ୍ରହଣ କରିବ, ଯାହା ସରକାରଙ୍କ ଉପରୁ ମଧ୍ୟ ନିର୍ଦ୍ଦେଶ ରହିଛି। ତେବେ ଅନୁଗୁଳ ଯିବା, ଅନୁଗୁଳରେ ଆମ ପ୍ରତିନିଧି ତପନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ତପନ, ଆମେ ଭୁବନେଶ୍ୱରର ଚିତ୍ର ଦେଖୁଛନ୍ତି ଯେ ଲୋକେ କେଉଁଠି ନା କେଉଁଠି ସତର୍କ ହେଲେଣି, ଲୋକଙ୍କ ମଧ୍ୟରେ ସେତିକି ସମ୍ବେଦନଶୀଳତା ପ୍ରକାଶ ପାଇଲାଣି, ଲୋକେ କେଉଁଠି ନା କେଉଁଠି ହୃଦୟଙ୍ଗମ କଲେଣି ଯେ ଆମକୁ କୋଭିଡ଼ ସହିତ ମୁକାବିଲା କରିବାକୁ ହେଲେ ଘରେ ରହିବାକୁ ପଡ଼ିବ, ନିୟମ ମାନିବାକୁ ପଡ଼ିବ। ଅନୁଗୁଳର ଚିତ୍ର କ'ଣ?
ନିଶ୍ଚିତ ପକ୍ଷେ ଯେଉଁ ଲଗାତାର ଦୁଇ ଦିନ ଧରିକି ଯାହା ଅବସ୍ଥା ଥିଲା ଏଥିରେ ଟିକେ ସୁଧାର ଆସିଛି, ଲୋକମାନେ ସଚେତନ ହୋଇଛନ୍ତି, ଏହା ଅନୁଗୁଳ ଜିଲ୍ଲାରେ ଦେଖିବାକୁ ମିଳୁଛି। ତେବେ ଅନୁଗୁଳ ଜିଲ୍ଲାର ଗାଁ ଗଣ୍ଡାର ସ୍ଥିତି ଟିକେ ଅଲଗା ରହିଛି, ଏବେ ବି ଅମାନିଆ ସେଠାରେ ଘୁରି ବୁଲୁଛନ୍ତି। ତେବେ ଜିଲ୍ଲା ପ୍ରଶାସନ ହେଉ ବା ପୋଲିସ ପ୍ରଶାସନ ପକ୍ଷରୁ ଏ ନେଇକି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ତେବେ ଆଜି ରବିବାର ଆମେ ଯାହା ସଦର ମହକୁମାରେ ଯାହା ଚିତ୍ର ଦେଖୁଥିଲୁ, କାଁ ଭା ଲୋକ ଯେଉଁମାନେ କି ଅତ୍ୟାବଶ୍ୟକ ସାମଗ୍ରୀ ନେବା ପାଇଁ ଆସୁଥିଲେ, ତେବେ ଅନ୍ୟାନ୍ୟ ଦିଗରେ ଦେଖିଲେ ସମ୍ପୂର୍ଣ୍ଣ ସଦର ମହକୁମା ବର୍ତ୍ତମାନ ଖାଁ ଖାଁ ରହିଛି। ଏବଂ ଅନୁଗୁଳ ଜିଲ୍ଲା ହେଡ଼କ୍ୱାର୍ଟର ସମେତ ଯେଉଁ ଅନ୍ୟାନ୍ୟ ଯେଉଁ ମ୍ୟୁନିସିପାଲିଟି ଏରିଆ ଗୁଡ଼ିକ ରହିଛି, ପୌରାଞ୍ଚଳ ରହିଛି, ସେଗୁଡ଼ିକ ମଧ୍ୟ ସମାନ ପରିସ୍ଥିତି ରହିଛି। ବର୍ତ୍ତମାନ ଆମେ ରହିଛୁ ନିବେଦିତା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ, ଯେହେତୁ ଏହା ମହାମାରୀର ସମୟ ଏବଂ ଏକ ସମ୍ବେଦନଶୀଳ ଘଟଣା ଚାଲିଛି, ତେଣୁ ଏହି କ୍ରମରେ ଯେଉଁ ଜିଲ୍ଲା ଅଧିକାରୀମାନେ ରହିଛନ୍ତି, ଜିଲ୍ଲା ଅଧିକାରୀମାନେ ମଧ୍ୟ ଆଜି ରବିବାର ସତ୍ତ୍ୱେ ଆପଣ ଦେଖିପାରୁଛନ୍ତି, ରବିବାର ସତ୍ତ୍ୱେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ସିଧାସଳଖ ଚିତ୍ର ଆମେ ଆପଣମାନଙ୍କୁ ଏଠାରୁ ଦେଖାଉଛୁ ଯେ ଯେଉଁ ଆଜି ଛୁଟି ଦିନରେ ମଧ୍ୟ ଏଠାରେ ଲୋକ ଯେଉଁ ସରକାରୀ ଅଧିକାରୀମାନେ ରହିଛନ୍ତି ସେମାନେ ଉପସ୍ଥିତ ରହିଛନ୍ତି। ଆମେ ଚେଷ୍ଟା କରିବା ଭିତରେ ମଧ୍ୟ ଯେଉଁ ଆପଣ ଦେଖିପାରୁଥିବେ ସିଧାସଳଖ ଅନେକ ଗୁଡ଼ିଏ ଗାଡ଼ି ଗୁଡ଼ିକ ମଧ୍ୟ ଏଠାରେ ଏନଗେଜ୍ କରାଯାଇଛି, ଖୋଦ ଜିଲ୍ଲାପାଳଙ୍କ ସମେତ ଉପଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଏକ୍ଜୁଟି ମାଜିଷ୍ଟ୍ରେଟ୍ ମଧ୍ୟ ନିୟୋଜିତ ରହିଛନ୍ତି। ଯେହେତୁ ବର୍ତ୍ତମାନ ଯେଉଁ କଲିକତା ଫେରନ୍ତା ରହିଛନ୍ତି, କଲିକତା ଫେରନ୍ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଉଛି, ସେମାନଙ୍କୁ କିଭଳି ଭାବେ ଯେଉଁ ରଖାଯାଇଛି ସରକାରୀ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା, ସେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାରେ ସେମାନଙ୍କୁ ରଖାଯାଉଛି ଏବଂ ପେଡ଼୍ କ୍ୱାରେଣ୍ଟାଇନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖିପାରୁଛନ୍ତି ଅନେକ ଗୁଡ଼ିଏ ଗାଡ଼ି ଗୁଡ଼ିକ ମଧ୍ୟ ଆପଣ ଦେଖନ୍ତୁ, ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଅନେକ ଗୁଡ଼ିଏ ଗାଡ଼ିକୁ ମଧ୍ୟ ଏଠାରେ ଏନଗେଜ୍ କରାଯାଇଛି। ମୂଳ କଥା ହେଲା ଯେଉଁ ପ୍ରକ୍ରିୟା ଚାଲିଛି, ସେ ପ୍ରକ୍ରିୟାକୁ ଅଧିକରୁ ଅଧିକ ତ୍ୱରାନ୍ୱିତ କରାଯାଉଛି। ଖୋଦ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଛନ୍ତି, ଦୋଳଗୋବିନ୍ଦ ସାର ଏକ୍ଜିକ୍ୟୁଟିଭ୍ ମାଷ୍ଟର ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେଉଁଭଳି ଭାବେ ପରିସ୍ଥିତି ରହିଛି ବର୍ତ୍ତମାନ, ଆପଣମାନଙ୍କର କାର୍ଯ୍ୟକ୍ରମ କ'ଣ ସବୁ ଚାଲିଛି? ଯେଉଁ ଆମର ପ୍ରବାସୀ ସବୁ ଆସିଛନ୍ତି ସେମାନଙ୍କୁ TMC ସେଣ୍ଟର ଗୋଟେ କରାଯାଇଛି ଗାର୍ଲସ ହାଇସ୍କୁଲରେ, ସେମାନଙ୍କୁ ରଖାଯାଇଛି। ଏକ୍ଜିକ୍ୟୁଟିଭ୍ ସାର୍ ମଧ୍ୟ ଅଛନ୍ତି, ସକଳଟ ସାର୍ ଯାଇଥିଲେ ପରିଦର୍ଶନରେ ଦେଖି ଆସିଛନ୍ତି, ସବୁ ବେଡ଼୍ ବ୍ୟବସ୍ଥା, ଛୋଟ ଛୋଟ ଶିଶୁ ଆସିଛନ୍ତି, ଶିଶୁମାନଙ୍କ ପାଇଁ ଖାଦ୍ୟ ଡବା ଖାଦ୍ୟଠୁ ଆରମ୍ଭ କରି ପ୍ରତ୍ୟେକ ପ୍ରକାର ସୁବିଧା, ହାଇଜେନିକ ସାନିଟେସନ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଉଁଭଳି ଭାବେ ଯେଉଁ ଅମାନିଆ ଅନେକ ଯଦି ବୁଲୁଛନ୍ତି, ସେମାନଙ୍କ କ୍ଷେତ୍ରରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? ଅର୍ଥଦଣ୍ଡ ଦେବା ସହିତ ସଚେତନ କରାଯାଉଛି, ପୁନର୍ବାର ଯଦି ସେଭଳି ଭୁଲ କରନ୍ତି ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରାଯିବ ବୋଲି ସତର୍କତା କରାଯାଉଛି, ପ୍ରାୟ ଅନୁଗୁଳବାସୀ ମାନୁଛନ୍ତି ବୋଲି। ସାର୍ ଆଉ ଗୋଟେ କଥା, ଆଜି ରବିବାର ସତ୍ତ୍ୱେ ଆପଣମାନେ ଆସିଛନ୍ତି, କାର୍ଯ୍ୟ କରୁଛନ୍ତି, ଆଜିର କାର୍ଯ୍ୟକ୍ରମ ସବୁ କ'ଣ ରହିଛି? ଆଜିର ବର୍ତ୍ତମାନ ମିଟିଂ ଚାଲିଛି କୋଭିଡ଼ ଉପରେ, ବର୍ତ୍ତମାନ କଲେକ୍ଟର ମିଟିଂ ନେଉଛନ୍ତି ଏବଂ ପ୍ରବାସୀ ସବୁ ଆସିଛନ୍ତି, ସେମାନଙ୍କ ଦାୟିତ୍ୱରେ ସବୁ ବିଭିନ୍ନ ଅଫିସର ଅଛନ୍ତି, ପୋଲିସମାନଙ୍କୁ ମଧ୍ୟ ମୁତୟନ କରାଯାଇଛି, ସେମାନେ ରେଲୱେ ଷ୍ଟେସନରେ ରହିବେ, ରେଲୱେ ଷ୍ଟେସନରେ ଆସୁଥିବା ପ୍ରବାସୀମାନଙ୍କୁ ସଠିକ୍ ଭାବେ TMCକୁ ଅଣା ପାଇଁ ବ୍ୟବସ୍ଥା କରାଯାଇଛି। ଏକ୍ଜିକ୍ୟୁଟିଭ୍ ମାଷ୍ଟରଙ୍କର ଯାହା ଆମେ ପ୍ରତିକ୍ରିୟା ନେଉଥିଲେ, ତାଙ୍କର କହିବା କଥା ହେଲା ବିଶେଷ ଭାବେ ଯେଉଁ ପଶ୍ଚିମବଙ୍ଗରୁ ଯେଉଁ ଫେରୁଛନ୍ତି ପ୍ରବାସୀ, ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଯେଉଁମାନେ ଯେଉଁ ସରକାରୀ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ରହିଛି, ସେ ସରକାରୀ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାରେ ସେମାନଙ୍କୁ ରଖାଯାଇଛି। ଏବଂ ଯେଉଁମାନେ ପଶ୍ଚିମବଙ୍ଗ ଫେରତାଙ୍କ କଥା କୁହନ୍ତୁ, ଆନ୍ଧ୍ର ଫେରତାଙ୍କ କଥା କୁହନ୍ତୁ, ଏମାନଙ୍କ ଉପରେ ନଜର ରଖାଯାଉଛି, ତୀକ୍ଷ୍ଣ ନଜର ରଖାଯାଉଛି, ଯେଉଁଥିପାଇଁ ହୁଏତ ରାଜ୍ୟରେ ସଂକ୍ରମଣ ବଢ଼ିପାରେ ଏହାକୁ ଆଶଙ୍କା କରି ପୁରାପୁରି ଭାବେ କଡ଼ା ଚେକିଂ ଏବଂ ବ୍ଲକିଂ କରାଯାଉଛି ଏବଂ କେଉଁଠି ନା କେଉଁଠି ଲୋକେ ମଧ୍ୟ ସତର୍କ ହେଲେଣି, ଯାହା ଆମେ ପ୍ରତିକ୍ରିୟାରେ ମଧ୍ୟ ଶୁଣୁଥିଲେ। ବହୁତ ବହୁତ ଧନ୍ୟବାଦ, ତପନ ଦାସ ଆମ ଅନୁଗୁଳ ପ୍ରତିନିଧି ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।